ମୁଁ ଗୋଟେ ବିଲେଇ। ମୁଁ ଟିକେ ଖାଦ୍ୟ ପ୍ରିୟ। ମୋର ଭଲ ଖାଇବା ଦରକାର। ତେଣୁ ଚିନ୍ତା କଲି ଏ ମଣିଷମାନେ ତ ବହୁତ ସୁଆଦିଆ ଖାଦ୍ୟ ଖାଉଛନ୍ତି। ଚୋରି କରି ଖାଇଲେ ତ ସବୁଦିନେ ମିଳିବ ନାହିଁ। ସବୁଦିନେ କେମିତି ମିଳିବ ତାର ଉପାୟ କରିବାକୁ ପଡ଼ିବ। ଏକଥା ଭାବି ଜଣେ ଗୃହସ୍ଥ ଦୁଆରେ ବାରମ୍ବାର ପହଞ୍ଚି ଉପାୟ ଚିନ୍ତା କରୁଥାଏ। ଦେଖିଲି ସେ ଘରର ମାଲିକାଣୀ ସବୁଠାରୁ ପାୱାରଫୁଲ୍। କାରଣ ସମସ୍ତେ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ତାଙ୍କ ସ୍ୱାମୀଙ୍କୁ ସିଏ ତାଙ୍କ ଅନୁସାରେ ଚଳେଇ ପାରୁଛନ୍ତି। ତାଙ୍କ ବିନା ଅନୁମତିରେ ତାଙ୍କ ସ୍ୱାମୀ କିଛି କରିପାରୁନାହାନ୍ତି। ଏସବୁ ଦେଖି ମୁଁ କୌଶଳକ୍ରମେ ମାଲିକାଣୀଙ୍କର ନିକଟବର୍ତ୍ତୀ ହେଲି। ତାଙ୍କ ସ୍ୱାମୀଙ୍କ ପରି ମୁଁ ବି ତାଙ୍କ ଚାରିପାଖେ ଘୂରିବାକୁ ଲାଗିଲି। ମାଲିକାଣୀ ମୋ ଉପରେ ଖୁସ୍ ହେଲେ ଆଉ ମୋତେ ନିୟମିତ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ। କ'ଣ ବିଶ୍ୱାସ ହେଉନି କି? ହଉ ଠିକ୍ ଅଛି, ପ୍ରତ୍ୟେକ ବିବାହିତ ପୁରୁଷଙ୍କୁ ପଚାରି କମେଣ୍ଟରେ ଲେଖନ୍ତୁ। ଏହା ଏକ ଲୋକକଥାରୁ ଉଦ୍ଧୃତ। ଧନ୍ୟବାଦ।